ଢେଙ୍କାନାଳ ଜିଲ୍ଲା ଭୁବନ ସିଦ୍ଧରାମ ଚଣ୍ଡୀପୀଠରେ ଅନୁଷ୍ଠିତ ହୋଇଯାଇଛି ଭୁବନ ସାମ୍ବାଦିକ ସଂଘର ବନ୍ଧୁ ମିଳନ ଏବଂ ଶୀତରାସର। ଏ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅନୁରୋଧ କ୍ରମେ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପଣ୍ଡିତ ପ୍ରମୋଦ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ମୁଖ୍ୟ ବକ୍ତା ଭାବେ ଭୁବନ ଓକିଲ ସଂଘର ସଭାପତି ବାବୁଲି କୁମାର ସେଠୀ, ବରିଷ୍ଠ ଆଇନଜୀବୀ ସରକାରୀ ଓକିଲ ଶ୍ରୀକାନ୍ତ କୁମାର ସାହୁ ଯୋଗଦେବା ସହିତ ଭୁବନ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୌରିକ ଅଞ୍ଚଳର ଯୁବ ସରପଞ୍ଚ ବିଶ୍ୱଜିତ ମହାନ୍ତିଙ୍କୁ ମାନପତ୍ର ଓ ପଡ଼କନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯିବା ସହିତ କିଛି ନୂତନ ସଭ୍ୟ ଭୁବନ ସାମ୍ବାଦିକ ସଂଘରେ ସାମିଲ ହୋଇଥିଲେ।